ଭିୱର୍ସ ମୁଁ କଣ୍ଠଶିଳ୍ପୀ ଅମ୍ରିତା ନାୟକ। ତେବେ ଆଜି ଆମେ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗଟି ରେକର୍ଡିଂ କଲୁ, ଯାହାକୁ କି ଆପଣମାନେ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତ ତା'ର ଫିମେଲ୍ ଭର୍ଜନ ଆଜି ରେକର୍ଡିଂ କଲୁ ଆମେ। ଗୀତଟାର ଅରିଜିନାଲ ଲିରିକ୍ସ ଲେଖିଥିଲେ ପ୍ରମୋଦ ପରିଡ଼ା, ଆଉ ୟାକୁ ରିକ୍ରିଏଟ୍ କରିଛନ୍ତି ଶୁଭ୍ରାଂଶୁ ନାୟକ। ବହୁତ ସୁନ୍ଦର ଲେଖା, ଆଉ ଆପଣମାନଙ୍କର ବହୁତ ଏକ୍ସାଇଟମେଣ୍ଟ ଥିବ ଜାଣିବା ପାଇଁ କି ଗୀତର ମ୍ୟୁଜିକ୍ ଡାଇରେକ୍ଟର କିଏ। ତେବେ ଆଜି ମୁଁ ରିଭିଲ୍ କରୁଛି, ଗୀତର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଜାପାନୀ ଭାଇ, ଆପଣଙ୍କ ସମସ୍ତଙ୍କ ପ୍ରିୟ। ତେବେ ଯଦି ଏ ଗୀତଟି ଭଲ ଲାଗିଲା ତାହେଲେ ଓଡ଼ିଆ ନ୍ୟୁଜ୍ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟସ୍ ଦିଅନ୍ତୁ।